ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ତ୍ରିଭୁଜମାନଙ୍କ ସଦୃଶ୍ୟ ସମକୋଣୀ ତ୍ରିଭୁଜ ଏବଂ ମୌଳିକ ସମାନୁପାତିତା ଉପପାଦ୍ୟ ଅଧ୍ୟୟନ କଲେ ଏହି ଭିଡ଼ିଓରେ ଆଜି ଆମେ ତ୍ରିଭୁଜର ସାଦୃଶ୍ୟତା ପାଇଁ କୋଣ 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 ମାନଦଣ୍ଡ ବା ଏ କ୍ରାଇଟେରିଆକୁ ବୁଝିବା ତମେ କହିପାରିବ ଯେ କୌଣସି ଦୁଇଟି ତ୍ରିଭୁଜ ମନେକର ତ୍ରିଭୁଜ ଏ ବି ସି ତଥା ତ୍ରିଭୁଜ ପିକ୍ୟୁଆର୍ କେତେବେଳେ ସମରୂପ ହେବେ ଆମେ ଆମର ପୂର୍ବ ଭିଡ଼ିଓରେ ଶିଖିଥିଲେ ଯେ ଦୁଇଟି ତ୍ରିଭୁଜ ସେତେବେଳେ ସମରୂପ ହେବେ ଯେତେବେଳେ ଅନୁରୂପ କୋଣ ପରସ୍ପର ସମାନ ତଥା ଅନୁରୂପ ବାହୁଗୁଡ଼ିକ ସମାନୁପାତି ହୋଇଥିବେ ଏବେ ଏଠି ପ୍ରଶ୍ନ ଆସୁଛି ଯେ ଆମକୁ ସଦୃଶ୍ୟ ତ୍ରିଭୁଜକୁ ଦେଖିବା ପାଇଁ ସବୁବେଳେ କ'ଣ ସେମାନଙ୍କର ଅନୁରୂପ କୋଣଗୁଡ଼ିକର ସମସ୍ତ ଯୁଗ୍ମର ସମାନତା ତଥା ଅନୁରୂପ ବାହୁଗୁଡ଼ିକର ସମସ୍ତ ଯୁଗ୍ମର ଅନୁପାତର ସମାନତା ଉପରେ ଚର୍ଚ୍ଚା କରିବାକୁ ହେବ ଆସ ଏହାକୁ ବୁଝିବାକୁ କେତେକ ସମକୋଣୀ ତ୍ରିଭୁଜର ସାହାଯ୍ୟ ନେବା ତମେ କ'ଣ କହିପାରିବ କେଉଁ ତ୍ରିଭୁଜ ସମକୋଣୀ ତ୍ରିଭୁଜ ହୋଇଥାଏ ସମ୍ପୂର୍ଣ୍ଣ ଠିକ୍ ସେହି ତ୍ରିଭୁଜ ଯାହାର ଅନୁରୂପକୋଣ ସମାନ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ ମନେକର ଏଠାରେ ସମସ୍ତ ତ୍ରିଭୁଜର ଅନୁରୂପକୋଣ କ୍ରମଶଃ ଅଶୀ ଷାଠିଏ ଏବଂ ଚାଳିଶ ଡିଗ୍ରୀ ରହିଛି ଯଦି ଆମେ ତ୍ରିଭୁଜ ଏ ବି ସି ତଥା ତ୍ରିଭୁଜ ପିକ୍ୟୁ ଆର୍କୁ ଲକ୍ଷ୍ୟ କରିବା ତେବେ ଦେଖିବା ଯେ ଏହାର ଅନୁରୂପ ବାହୁଗୁଡ଼ିକ ଏ ବି ପି କ୍ୟୁ ବିସି କ୍ୟୁ ଆର୍ ତଥା ସିଏଆର୍ପିର ଅନୁପାତ ସମାନ ମାନେ ଏକ୍ ବିଭକ୍ତ ଦୁଇ ଅଟେ ଏବେ ଯଦି ଆମେ ତ୍ରିଭୁଜ ଏ ବି ସି ତଥା ତ୍ରିଭୁଜ ଏକ୍ସୱାଇ ଜେଡ୍କୁ ଦେଖିବା ତେବେ ଏହାର ଅନୁରୂପ ବାହୁଗୁଡ଼ିକ ମଧ୍ୟ ସମାନୁପାତି ଅଟନ୍ତି ତମେ କ'ଣ କହିପାରିବ ଯେ ତ୍ରିଭୁଜ ଏମ୍ଏନ୍ ଓ ତଥା ତ୍ରିଭୁଜ ପିକ୍ୟୁଆର୍ର ଅନୁରୂପ ବାହୁଗୁଡ଼ିକ କେଉଁ ଅନୁପାତରେ ଅଛନ୍ତି ଯଦି ଆମେ ତ୍ରିଭୁଜ ଏମ୍ଏନ୍ ଓ ତଥା ତ୍ରିଭୁଜ ପିକ୍ୟୁ ଆର୍କୁ ଦେଖିବା ତେବେ ଆମେ ପାଇବା ଯେ ଅନୁରୂପ ବାହୁଗୁଡ଼ିକର ଅନୁପାତ ଥ୍ରି ବିଭକ୍ତ ଦୁଇ ଅଟେ ଏହିପରି ଯଦି ଆମେ କୌଣସି ବି ଦୁଇଟି ସମକୋଣୀ ତ୍ରିଭୁଜକୁ ନେବା ତେବେ ପାଇବା ଯେ ତାଙ୍କର ଅନୁରୂପ ବାହୁଗୁଡ଼ିକ ମଧ୍ୟ ସମାନୁପାତି ଅଟନ୍ତି ଏହି କ୍ରିୟାକଳାପ ଆମକୁ ଦୁଇଟି ତ୍ରିଭୁଜର ସଦୃଶ୍ୟତାର ଏହି ନିଷ୍କର୍ଷରେ ପହଞ୍ଚାଇଥାଏ ଯେ ଯଦି କୌଣସି ଦୁଇଟି ତ୍ରିଭୁଜ ଭିତରେ ଅନୁରୂପ କୋଣ ପରସ୍ପର ସମାନ ତେବେ ସେମାନଙ୍କ ଅନୁରୂପ ବାହୁଗୁଡ଼ିକ ଏକ ସମାନ ଅର୍ଥାତ୍ ସମାନୁପାତି ହୋଇଥାନ୍ତି ଆଉ ସେଥିପାଇଁ ସେହି ତ୍ରିଭୁଜଗୁଡ଼ିକ ସମରୂପ ହୋଇଥାନ୍ତି ଏହି ସୂତ୍ର ମାନେ କ୍ରାଇଟେରିଆକୁ ତ୍ରିଭୁଜର ସମରୂପତାର କୋଣ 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 ଆଙ୍ଗଲ୍ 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 ସୂତ୍ର ଅର୍ଥାତ୍ ଏ ଏ ଏ କ୍ରାଇଟେରିଆ କୁହାଯାଏ ଏଠାରେ ଆମେ କହିପାରିବା କି ସମକୋଣୀ ତ୍ରିଭୁଜ ସଦୃଶ ହୋଇଥାନ୍ତି ଆଜି ଏହି ଭିଡ଼ିଓରେ ଆମେ ସାଦୃଶ୍ୟ ତ୍ରିଭୁଜ ପାଇଁ ଏ ଏ ଏ କ୍ରାଇଟେରିଆ ଜାଣିଲେ ଏବଂ ବୁଝିଲେ ୟାପର ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ଆକର୍ଷଣୀୟ ଉଦାହରଣ ଦେଖିବା